ଯେଉଁ 10 କ୍ଲାସ୍ର ଛାତ୍ରଛାତ୍ରୀମାନେ 2024 ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଦେବେ, ଯଦି ସିରିୟସ୍ ଅଛ ଦେନ୍ ଏଇ ଭିଡ଼ିଓକୁ ଧ୍ୟାନ ସହିତ ଦେଖ। ଆଉ ଯେଉଁମାନେ ମାନେ ସିରିୟସ୍ ନାହ ଦେନ୍ ଏଇ ଭିଡ଼ିଓକୁ ସ୍କିପ୍ କରିପାର। ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଜେନେରାଲ୍ ସାଇନ୍ସ ବା ଯେଉଁଟା ବିଜ୍ଞାନ ରହିଛି ଲଙ୍ଗ୍ ସିଲେକ୍ସନ୍ ଲଙ୍ଗ୍ କ୍ୱେଶ୍ଚେନ୍, ତା ସହିତ ଆମେ ଆନ୍ସର୍ ମଧ୍ୟ କିପରି ଲେଖାଯାଏ ତାହା ମଧ୍ୟ ଆଲୋଚନା କରିବା। ତା ସହିତ ମାର୍କ କିପରି ଡିଷ୍ଟ୍ରିବ୍ୟୁସନ୍ ହେଇଛି, କେଉଁ ଟପିକ୍ରୁ କେତେ ମାର୍କ ଆସେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଓକେ, ଆର୍ ୟୁ ରେଡ଼ି? ଏବେ ଷ୍ଟାର୍ଟିଂ କରିବା। ଜେନେରାଲ୍ ସାଇନ୍ସ ବା ବିଜ୍ଞାନ ଆମେ ସମସ୍ତେ ଜାଣୁ ଦୁଇଟା ପାର୍ଟ ରହିଛି, ଗୋଟେ ହେଲା ଜୀବ ବିଜ୍ଞାନ ଆଉ ଗୋଟେ ଭୌତିକ ବିଜ୍ଞାନ। ଯାହାକି ଆମେ ଲଙ୍ଗ୍ କ୍ୱେଶ୍ଚେନ୍ ଯଦି ଆଲୋଚନା କରିବା ତେବେ 50 ମାର୍କ ଆସେ ଏବଂ ସର୍ଟ କ୍ୱେଶ୍ଚେନ୍ ଯଦି ଆଲୋଚନା କରିବା ତାହା ମଧ୍ୟ 50 ମାର୍କ ଆସିଥାଏ। ଏବେ ଆମେ ଲଙ୍ଗ୍ କ୍ୱେଶ୍ଚେନ୍ କଥା ଡିସ୍କସନ୍ କରିବା। ଓକେ, ଜୀବ ବିଜ୍ଞାନ ଆଉ ଭୌତିକ ବିଜ୍ଞାନ ମିଶିକରି ଟୋଟାଲ୍ କେତେ 50 ମାର୍କ ଆସିଥାଏ, ଯାହାକି ଜୀବ ବିଜ୍ଞାନରୁ 25 ମାର୍କ ଆସିଥାଏ ଏବଂ ଭୌତିକ ବିଜ୍ଞାନରୁ 25 ମାର୍କ। ଟୋଟାଲ୍ 25 କେତେ ହେଇଗଲା? 50 ମାର୍କର ହେଇଗଲା। ଏବେ ଦେଖ ଆମେ ଜୀବ ବିଜ୍ଞାନର ସିଲେକ୍ସନ୍ କ୍ୱେଶ୍ଚେନ୍ ଆଲୋଚନା କରିବା। ଦେଖ କ'ଣ ମାନେ ଜୀବ ବିଜ୍ଞାନରେ କେତେ ମାର୍କର କ୍ୱେଶ୍ଚେନ୍ ଆସିଥାଏ। ପ୍ରଥମ ଦେଖ 5 ମାର୍କର ଦୁଇଟା ଆସେ, ଯାହାକି 10 ମାର୍କର ହେଇଥାଏ। ଦୁଇଟା ମାନେ 5 କେତେ 5 ଦୁଣେ 10, 10 ମାର୍କର ଆସିଥାଏ। ଓକେ, ଏବେ ଦେଖ 3 ମାର୍କର ତିନୋଟି ଆସିଥାଏ, ଯାହାକି 3 3 9, 9 ମାର୍କର ଆସିଥାଏ ହେଲା। ତିନୋଟି କ୍ୱେଶ୍ଚେନ୍ 3 ମାର୍କର ତିନୋଟି କ୍ୱେଶ୍ଚେନ୍, ଯାହାକି ଟୋଟାଲ୍ 3 ମାର୍କର 9 ମାର୍କ ଆସିଥାଏ ଏବଂ 2 ମାର୍କର 3ଟା ଆସିଥାଏ, ଯାହାକି 2 3 6, 6 ମାର୍କ ଆସିଥାଏ। ଟୋଟାଲ୍ କେତେ ହେଇଗଲା ଦେଖ 10 9 ଆଉ 6 ମିଶିଗଲେ 25 ମାର୍କର ଜୀବ ବିଜ୍ଞାନର ଆସେ ହେଲା। ଏବେ ଦେଖ ଆମେ ଏଠି ଜାଣିପାରିଲ 5 ମାର୍କର କେତେ ଆସିବ? 2ଟି ମାତ୍ର ଆସିବ। ସେ 5 ମାର୍କର ସବୁଠୁ ସିଲେକ୍ସନ୍ କ୍ୱେଶ୍ଚେନ୍ ଆଲୋଚନା କରିବା ଜୀବ ବିଜ୍ଞାନର କେବଳ। ଦେନ୍ ଆମେ ଭୌତିକ ବିଜ୍ଞାନ ଆଲୋଚନା କରିବା। ତା ସହିତ କିପରି ଆନ୍ସର୍ ଲେଖିବ ତାହା ମଧ୍ୟ ଆଲୋଚନା କରିବା। ଓକେ, କେଉଁ ଟପିକ୍ରୁ ପୁଣି ତୁମକୁ ଜିନିଷ ଗୋଟେ ପ୍ରୁଫ୍ ଦେଖି ଦେଉଛି। ଦେଖ ଯେଉଁ 5 ମାର୍କର ଦେଖ ଦେଖ ଏଇ କ୍ୱେଶ୍ଚେନ୍ ଆସିଥିଲା। ଦେଖ ଏଇଟା ବୋର୍ଡ଼ ଏକ୍ଜାମ୍ରେ ଆସିଥିଲା। ଏଇ ଦୁଇଟା କିମ୍ବା ଦେଇଛି, ଏଇ ଭିତରୁ ଏଇଗୁଡ଼ାକ କେତେ 5 ମାର୍କର କେତେ 2ଟା ମାତ୍ର ଆସିଥିଲା ଏବଂ ଏଇଠି ଦେଖ 3 ମାର୍କର ଯେଉଁ ବୋର୍ଡ଼ ଏକ୍ଜାମ୍ରେ ଆସିଥିଲା। ଏଗୁଡ଼ାକ ଦେଖ ବୋର୍ଡ଼ ଏକ୍ଜାମ୍ର କ୍ୱେଶ୍ଚେନ୍, ଯାହାକି ତୁମକୁ ପ୍ରୁଫ୍ ସହିତ ଦେଖାଉଛି। ତୁମଙ୍କର ବିଶ୍ୱାସ ଆସିବ ଏଇ ପରୀକ୍ଷା ନେଇକରି ଆମେ କ୍ୱେଶ୍ଚେନ୍ ତିଆରି କରିଛେ ବା ଯେଉଁ ସିଲେକ୍ସନ୍ କ୍ୱେଶ୍ଚେନ୍ ତିଆରି କରିଛେ ତୁମେ ଏଇସବୁ ହେଲା। 2 ମାର୍କର ଦେଖ ଏଇଟା 3ଟା ଆସିଥିଲା। ଏଗୁଡ଼ାକ କିପରି ଆସିଥିଲା କ୍ୱେଶ୍ଚେନ୍ ଦେଖିପାରୁଛ। ଦେନ୍ ଆସ ଆମେ 5 ମାର୍କର ଯଦି କ୍ୱେଶ୍ଚେନ୍ ମାନେ ସିଲେକ୍ସନ୍ କ୍ୱେଶ୍ଚେନ୍ ଦେଖିବା, ଆମେ ଏଠି 5ଟା ଟପିକ୍ ନେଇଛେ, ଯାହାକି ଏଇଠୁ ହିଁ କ୍ୱେଶ୍ଚେନ୍ ଆସିଥାଏ 5 ମାର୍କର, ଅନ୍ୟ କୌଣସି ଆସେ ନାହିଁ। ଏଇଠୁ ହିଁ ଏତିକି ପ୍ରାକ୍ଟିସ୍ କର, ସିଓର କହୁଛୁ ଏଇଠି ହିଁ ପଡ଼ିବ। ମାନେ ଏଇ କ୍ୱେଶ୍ଚେନ୍ ଭିତରୁ ଏଇ ଟପିକ୍ ଭିତରୁ ହିଁ ଆସିବ। ପ୍ରଥମ ହେଲା ଚାପ୍ଟର 1 ଯେଉଁଟା ପୋଷଣରୁ ଆସିବ, ଚାପ୍ଟର 6 ଯେଉଁଟା ଜନନ ରହିଛି ରିପ୍ରଡକ୍ସନ୍ ରହିଛି ସେଠୁ ଲଙ୍ଗ୍ କ୍ୱେଶ୍ଚେନ୍ ଆସିବ, ଚାପ୍ଟର 7 ବଂଶାନୁକର୍ମ ଅଭିବଦନ ଯେଉଁଟାକି ଏଇଠୁ ମଧ୍ୟ ଲଙ୍ଗ୍ କ୍ୱେଶ୍ଚେନ୍ ଆସିବ। ଆଉ ଗୋଟେ ଚାପ୍ଟର 8 ଯେଉଁଟା ଶକ୍ତି ଉତ୍ସବ, ଏଇଠୁ ମଧ୍ୟ ଲଙ୍ଗ୍ କ୍ୱେଶ୍ଚେନ୍ ଆସିବ। ଲାଷ୍ଟରେ ରହିଲା ଚାପ୍ଟର 9 ଆମ ପରିବେଶ, ଏଇଠୁ ଅଧିକାଂଶ ଲଙ୍ଗ୍ କ୍ୱେଶ୍ଚେନ୍ ଏଇ 5ଟା ଟପିକ୍ରୁ ହିଁ ଆସିଥାଏ। ଆମେ ଦେଖ ଫୁଲ୍ ଟପିକ୍ ୱାଇଜ୍ ଆମେ ସିଲେକ୍ସନ୍ ଦେବା, ଦେନ୍ ତୁମର କୌଣସି ଅସୁବିଧା ହେବ ନାହିଁ। ସବୁ କ୍ୱେଶ୍ଚେନ୍ ଏଇଠୁ ହିଁ ଆସିବ। ଓକେ, ଏବେ କ୍ୱେଶ୍ଚେନ୍ ଆନ୍ସର୍ ସିଲେକ୍ସନ୍ କ୍ୱେଶ୍ଚେନ୍ ଆଲୋଚନା କରିବା। ଯଦି ଭିଡ଼ିଓକୁ এই ଚ୍ୟାନେଲ୍ରେ ଯଦି ନୂଆ ଅଛ ତେବେ ସବସ୍କ୍ରାଇବ୍ କରି ଜଏନ୍ କରିପାର। ଏହି ପ୍ରକାର ଭିଡ଼ିଓ ଇନଫର୍ମେଟିଭ୍ ବା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏହି ଚ୍ୟାନେଲ୍ରେ ପାଇପାରିବ, ତେଣୁ ସବସ୍କ୍ରାଇବ୍ କରି ଜଏନ୍ କର। ଓକେ, ଷ୍ଟାର୍ଟିଂ କରିବା। ଆମେ ପୋଷଣର ସିଲେକ୍ସନ୍ କ୍ୱେଶ୍ଚେନ୍ ଡିସ୍କସନ୍ କରିବା, ଯେଉଁଟା ଇଂରାଜୀରେ ନ୍ୟୁଟ୍ରିସନ୍ କୁହାଯାଏ। 2024 ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ, ମାନେ ଇମ୍ପୋର୍ଟାଣ୍ଟ କହିଲେ ସବୁଠୁ ଇମ୍ପୋର୍ଟାଣ୍ଟ। ଓକେ, ଦେଖ କ୍ୱେଶ୍ଚେନ୍ ନମ୍ବର 1ରେ କ'ଣ ଆସିବ? ଲଙ୍ଗ୍ କ୍ୱେଶ୍ଚେନ୍ ପାଇଁ କହୁଛେ ହେଲା। ଜାଣିପାରିଲ ଲଙ୍ଗ୍ କ୍ୱେଶ୍ଚେନ୍ କେତେ ଆସେ? 2ଟା ମାତ୍ର ଆସିବ। ବୁଝିଗଲା ତ? କ'ଣ ଆସିବ ଦେଖ କ୍ୱେଶ୍ଚେନ୍? ପରଭୋଜି ପୋଷଣ କ'ଣ? ପରଭୋଜି ପୋଷଣର ପ୍ରକାରଭେଦ ଉଦାହରଣ ସହ ବୁଝାଅ। ତୁମକୁ ଏଠି ପରଭୋଜି ପୋଷଣ କ'ଣ, ତାପରେ ପରଭୋଜି ଉଦାହରଣ ସହିତ ତୁମକୁ ବୁଝେଇବାକୁ ଆସିବ। ଏଇଟା ହେଲା ପୋଷଣର ଆସିବ ହେଲା। ଲଙ୍ଗ୍ କ୍ୱେଶ୍ଚେନ୍ ଏଇଟା ଆସିବ, ଯାହାକି କ'ଣ ଆନ୍ସର୍ ଲେଖିବ ତାହା ମଧ୍ୟ ତୁମକୁ ସର୍ଟକଟ୍ରେ ବତେଇ ଦେଉଛେ। ଯଦି ଚାହୁଁଛ
ହଉ ଆଗରେ ବୁଝେଇ ସାରେ ଓକେ। ଦେଖ ଆନ୍ସର ଦେଖ ପରଭୋଜି କ'ଣ କୁହାଯାଏ ଆନ୍ସର ବିଟ୍ 1ରେ କ'ଣ ଲେଖିବ ଦେଖ ଯେଉଁ ଜୀବମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି ତାକୁ ଆମେ ପରଭୋଜି କୁହାଯାଏ ଜାଣିପାରିଲ। ସେକେଣ୍ଡ ବିଟ୍ 2ରେ କ'ଣ ଲେଖିବ ଆମେ ଉଦାହରଣ ଲେଖିବା ମାନେ ପରଭୋଜି ଜାଣିପାରିଲେ ଯେଉଁମାନେ ଅନ୍ୟ ଉପରେ ନିର୍ଭର କରନ୍ତି ତାକୁ ପରଭୋଜି କୁହାଯାଏ। ସେକେଣ୍ଡ ଉଦାହରଣ କେଉଁମାନେ ଉଦାହରଣରେ ଦେଖିବା ଆମେ ସମସ୍ତ ପ୍ରାଣୀ ମାନେ ପରଭୋଜିରେ ଯିବେ ମଲାଙ୍ଗ ନିର୍ମୂଳୀ ଅଧିକାଂଶ ବ୍ୟାକ୍ଟେରିଆ ମଧ୍ୟ ଯାଇଥାନ୍ତି ଏଇଗୁଡ଼ାକ ଉଦାହରଣ। ଏବେ ଦେଖିବା ଉଦାହରଣ ଏଇ ମାନେ ପରଭୋଜି ପ୍ରକାର ଭିତରେ ଯଦି ଆଲୋଚନା କରିବା ତେବେ ମୁଖ୍ୟତଃ 4 ପ୍ରକାର ବିଭକ୍ତ କରାଯାଇଛି। ବିଟ୍ 1ରେ ପ୍ରାଣୀ ସମ ପୋଷଣ, ବିଟ୍ 2ରେ ମୃତ୍ୟୁପଜୀବୀୟ ପୋଷଣ, ବିଟ୍ 3ରେ ପରଜୀବୀୟ ପୋଷଣ, ବିଟ୍ 4ରେ ଯଦି ଦେଖିବା ତେବେ ସହଜୀବୀୟ ପୋଷଣ। ଏତିକି ହିଁ ତୁମକୁ ଲେଖିତେ ପଡ଼ିବ ଷ୍ଟେପ୍ ବାଇ ଷ୍ଟେପ୍। ଏତିକି ଯଦି ଲେଖିଦେଲ ତୁମକୁ ଫୁଲ୍କୁ ଫୁଲ୍ ମାର୍କ ମିଳିବ। ଏହା 5 ମାର୍କର କ୍ୱେଶ୍ଚନ୍ କହୁଛି ଯାହାକି ଯେତିକି ବି ସିଲେକ୍ସନ୍ ଦିଆଯାଇଛି କେବଳ 2ଟା ଏଇ ଭିତରୁ 2ଟା ହିଁ ଆସିବ ଯାହାକି 10 ମାର୍କର କ୍ୱେଶ୍ଚନ୍ ଆସିବ। ତେଣୁ ଏତିକି ଭିତରୁ ସିଓର ଆସିବ ମୁଁ ଏତିକି ଗ୍ୟାରେଣ୍ଟି ସହିତ କହିବି ଓକେ। ଦେଖ ଆଉ ସେକେଣ୍ଡରେ ଆସିବ ଯେଉଁଟାକି ପୋଷଣର ମାନେ ଇମ୍ପୋର୍ଟାଣ୍ଟ ରହିଛି ଆଲୋକ ସଂଶ୍ଳେଷଣ କ'ଣ, ଯେଉଁଟା ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହେଇଥାଏ ବର୍ଣ୍ଣନା କର ବା ବର୍ଣ୍ଣନା କର। ଦେନ୍ ଆନ୍ସରରେ କ'ଣ ଲେଖିବ ଦେଖ ଆଲୋକ ସଂଶ୍ଳେଷଣ ବା ଫଟୋସିନ୍ଥେସିସ୍ କ'ଣ ବୋଲି କହିଛି। ଆମେ ଜାଣିଛେ ଗୋଟେ ଉଦ୍ଭିଦ ବା ସବୁଜ ଉଦ୍ଭିଦ ଜଳ ଅଙ୍ଗାରକାମ୍ଳ ସୂର୍ଯ୍ୟାଲୋକ ନେଇକରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରେ। ଏହି ପ୍ରକ୍ରିୟାକୁ ଆମେ ଆଲୋକ ସଂଶ୍ଳେଷଣ ସର୍ଟକଟ୍ରେ ତୁମେ ଯେମିତି ମନେ ରଖିପାରିବ, ଯେମିତି ତୁମେ ଇଜିଲି କ୍ୟାଚ୍ କରିପାରିବ, ମନେ ରଖି ଯାଇକରି ତୁମେ ନିଜ ମାଇଣ୍ଡରେ ଦେନ୍ ଲେଖିପାରିବ ବୋର୍ଡ଼ ଏକ୍ଜାମ୍ରେ। ଏହି ପରୀକ୍ଷା ତୁମକୁ ଆନ୍ସର ଏଠି ପ୍ରୋଭାଇଡ଼ କରାଯାଉଛି ହେଲା। ଏଇ ଦେଖ ଏଠି ଫୁଲ୍ ମାର୍କ ଲେଖି ନୁହେଁ ଏକା ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛେ କ'ଣ କ'ଣ ଲେଖାଯିବ। ଏତିକି ଯଦି ଲେଖିବ ଦେନ୍ ତୁମକୁ ଫୁଲ୍କୁ ଫୁଲ୍ ମାର୍କ ମିଳିବ। ଯଦି ଚାହୁଁଛ ଯଦି ଏହି ପରୀକ୍ଷା ଆନ୍ସର ମଧ୍ୟ ଫୁଲ୍ PDF ଚାହୁଁଛ ତେବେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ ଓକେ। ଦେନ୍ ତୁମକୁ ଫୁଲ୍ PDF ସହିତ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରାଯିବ ଓକେ। ଦେଖ କ'ଣ କ'ଣ ଲେଖିବ ଦେଖ ନିମ୍ନସ୍ଥ 4ଟି ସ୍ୱପ୍ନରେ ସମ୍ପୂର୍ଣ୍ଣ ହୋଇଥାଏ ଆଲୋକ ସଂଶ୍ଳେଷଣ। ପ୍ରଥମ ସୋପାନ ରହିଛି କ୍ଲୋରୋଫିଲ୍ ଉତ୍ତେଜନ, ଯେଉଁ କ୍ଲୋରୋଫିଲ୍ ମାନେ ଆଲୋକଟାକୁ ରିସିଭ୍ କରୁଛି କ୍ଲୋରୋଫିଲ୍ ରିସିଭ୍ କରେ ଏ ବିଷୟରେ ବର୍ଣ୍ଣନା କରିବ। ଦ୍ୱିତୀୟ ସୋପାନରେ ADP ଓ ATP ଗଠନ ହୁଏ, ଏଇଟା ମଧ୍ୟ ଦ୍ୱିତୀୟ ସୋପାନରେ ଲେଖିତେ ପଡ଼ିବ। ତୃତୀୟ ସୋପାନରେ ଜଳ ଅଣୁର ବିଭାଜନ ହୁଏ, ତାହେଲେ ଏଇଟା ତୃତୀୟ ସୋପାନରେ ଲେଖିତେ ପଡ଼େ ଯେଉଁ ଜଳ ଅଣୁଟା କିପରି ବିଭାଜନ ହୋଇଥାଏ ତାହା ତୁମକୁ ଲେଖିତେ ପଡ଼ିବ। ଏବଂ 4 ନମ୍ବରରେ ତୁମକୁ ଲେଖିତେ ପଡ଼ିବ ଚତୁର୍ଥ ସୋପାନ ଯେଉଁଟା NADPA ଓ NADPH ବିବରଣୀ କେମିତି ସେଇଟା ଉତ୍ପାଦନ ହେଲା। ଦେନ୍ ତୁମକୁ ଲାଷ୍ଟରେ ଅନ୍ଧକାର ପ୍ରକ୍ରିୟା ମଧ୍ୟ ଜାଣିଛ ଏହା ମଧ୍ୟ ଏଇଠି ତୁମକୁ ଲେଖିତେ ପଡ଼ିବ। ଏହା ମଧ୍ୟ କ'ଣ ସବୁଜ ଉଦ୍ଭିଦ ପ୍ରକ୍ରିୟାରେ ହେଇଥାଏ ଓକେ। ଏତିକି ଯଦି ଲେଖ ଦେନ୍ ତୁମକୁ 5 ମାର୍କ ମିଳିବ। ଯଦି ଚାହୁଁଛ ଆନ୍ସର PDF ସହିତ ଦେନ୍ ତୁମେ ସେଇ ନମ୍ବରରେ ଯୋଗାଯୋଗ କରିପାରିବ। ଏବେ ନେକ୍ସଟକୁ ଯିବା। ବର୍ତ୍ତମାନ ଦେଖିବା ଜନନ ବା ରିପ୍ରଡକ୍ସନର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନମ୍ବର। ଏଠି ମଧ୍ୟ 2ଟା ଇମ୍ପୋର୍ଟାଣ୍ଟ ରହିଛି ଯେଉଁଟାକି ସମବିଭାଜନ ବା ସୂତ୍ରାୟନ ର ଏକ ବିବରଣୀ ଦିଅ ଯାହା ସମବିଭାଜନ ରହିଛି ତାହା ମଧ୍ୟ ତୁମକୁ ଏଇଠୁ ମାନେ ଜନନରୁ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ଏଇ 2ଟା ରହିଛି ହେଲା। ମାନେ ସମବିଭାଜନ ରହିଛି ଆଉ ଗୋଟେ ଅର୍ଦ୍ଧ ବିଭାଜନ। କେମିତି ଦେଖ ଆନ୍ସର ଲେଖିବ ଦେଖ ସମବିଭାଜନ କହିଲେ ସାଧାରଣତଃ 2ଟା ପର୍ଯ୍ୟାୟରେ ହେଇଥାଏ। ଗୋଟେ ହେଲା ପ୍ରଥମ ପର୍ଯ୍ୟାୟରେ ନେଷ୍ଟିଭ୍ ବିଭାଜନ ହୁଏ, ସେକେଣ୍ଡରେ ହେଉଛି ଦ୍ୱିତୀୟରେ ଆମେ ଯଦି କୋଷ ବିଭାଜନ ହେଇଥାଏ ମାନେ ଏହା ମଧ୍ୟ 4ଟା ଅବସ୍ଥାରେ ହୋଇଥାଏ ବା 4ଟା ଅବସ୍ଥା ବିଭକ୍ତ କରାଯାଇଛି। ଯେମିତିକି ପ୍ରଥମରେ ବିଟ୍ 1ରେ ଆଦ୍ୟ ଅବସ୍ଥା, ସେକେଣ୍ଡରେ ମଧ୍ୟ ଅବସ୍ଥା, ଥାର୍ଡ଼ରେ ଉତ୍ତର ଅବସ୍ଥା ଏବଂ 4 ନମ୍ବରରେ ଅନ୍ତିମ ଅବସ୍ଥା। ଏହିସବୁ ତୁମକୁ ବର୍ଣ୍ଣନା କରି ଲେଖିତେ ପଡ଼ିବ। ଦେନ୍ ତୁମକୁ ଫୁଲ୍କୁ ଫୁଲ୍ ମାର୍କ ମିଳିବ ଓକେ। ଏବେ ଦେଖ ସେକେଣ୍ଡ ଇମ୍ପୋର୍ଟାଣ୍ଟ ରହିଛି ଅର୍ଦ୍ଧ ବିଭାଜନର ପ୍ରଥମ ବିଭାଜନ ବର୍ଣ୍ଣନା କର। ଯେଉଁଟାକି ଅର୍ଦ୍ଧ ବିଭାଜନ ରହିଛି ଅର୍ଦ୍ଧ ବିଭାଜନ ଗୋଟିଏ ମାତୃକୋଷରୁ 4ଟି ଆପତ୍ୟ କୋଷ ସୃଷ୍ଟି ହୁଏ। ତୁମେ ଜାଣିଥିବ ପଢ଼ିଥିବ ଯଦି ଜାଣିପାରୁଥିବ। ଦେଖ ଏବେ ଦେଖ ଯେଉଁ ତୁମ ଅଧିକାଂଶ ପିଲାଙ୍କର ଅସୁବିଧା ରହୁଥିବ, ଅଧିକାଂଶ ପିଲାଙ୍କ ସାଇନ୍ସରେ ସିଲାବସ୍ କମ୍ପ୍ଲିଟ୍ ହୋଇନଥିବ କି ଏପର୍ଯ୍ୟନ୍ତ ବୁଝିପାରୁନ ଦେନ୍ ତୁମେ ଏଇଟା ହିଁ ପରଫେକ୍ଟ। ତୁମେ এই ସବୁ ସିଲେକ୍ସନ୍ ପ୍ରାକ୍ଟିସ୍ କର ତୁମକୁ ଆଉ କୌଣସି ଜିନିଷ ନାହିଁ। ଏତିକି ଭିତରୁ ଦେଖ 5ଟା ଟପିକ୍ରୁ ମାତ୍ର 2ଟା ଆସିବ ଦେନ୍ ତୁମେ ଆସିବ ନା ନାହିଁ ସୁନିଶ୍ଚିତ ଆସିବ ଜାଣିପାରୁଛ ଓକେ। ଏବେ ଦେଖ କ'ଣ କ'ଣ ଲେଖିତେ ପଡ଼ିବ ଯେମିତିକି ଏଠୁ ହେଲା ଅର୍ଦ୍ଧ ବିଭାଜନ ମାନେ ଆମେ 4ଟି ଆପତ୍ୟ କୋଷ ସୃଷ୍ଟି ହେଇଛି ତାହେଲେ ଏଠୁ କ'ଣ କ'ଣ ରହିଛି ଦେଖ ଆଦ୍ୟ ଅବସ୍ଥା 1 ରହିଛି, ମଧ୍ୟମ ଅବସ୍ଥା 2 ରହିଛି ନାଇଁ 1 ରହିଛି, ଉତ୍ତର ଅବସ୍ଥା 1, ଅନ୍ତିମ ଅବସ୍ଥା। ଏହିସବୁ ତୁମକୁ ଲେଖିତେ ପଡ଼ିବ। ଯେମିତିକି ଆଦ୍ୟ ଅବସ୍ଥାରେ କ'ଣ କ'ଣ ରହିଛି 5ଟି ଉପବସ୍ଥା ରହିଛି ଯେମିତି ଲେପ୍ରୋଟିନ୍, ଜାଇଗୋଟିନ୍,
ପାକିଟିନ୍, ଡିପ୍ଲୋଇଟିନ୍, ଡାଇ ଆକାଶନିସ୍ ଏହିସବୁ ତୁମକୁ ବର୍ଣ୍ଣନା କରି ଲେଖିତେ ପଡ଼ିବ। ଦେନ୍ ତୁମକୁ ଭଲ ମାର୍କ ମିଳିବ। ଯଦି ଅଧା ଛାଡ଼ିଦିଅ କେମିତି ମନେ ରଖିଯିବ ଏଇସବୁ ଟେକ୍ନିକ୍ ଦେଖ, ଏଇସବୁ ତୁମକୁ ଏଇସବୁ ନେଇକରି ତୁମେ ମନେ ରଖିକରି ଯିବ, ସର୍ଟକଟ୍ରେ ତୁମେ ଲେଖିପାରିବ। ଓକେ, ବର୍ତ୍ତମାନ ଯିବା ଶକ୍ତିର ଉତ୍ସବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି 5 ମାର୍କ ପାଇଁ। ସୌର ଚୁଲାର ଗଠନ ଓ କାର୍ଯ୍ୟକାରିତା ଚିତ୍ର ସହ ବୁଝେଇବ। ଗୋଟେ ସୌର ଚୁଲା କେମିତି ବ୍ୟବହାର ହେଉଛି। ଆଜିକାଲି ଦେଖ କ'ଣ ସୌର ଚୁଲା ଏବେକାର ପରିମାଣରେ ମାନେ ପ୍ରାକୃତିକ ଉପାୟରେ ମିଳୁଥିବା ସବୁଠୁ ମାନେ ପ୍ରାକୃତିକ ଶସ୍ତା କହିଲେ ସୌର ଚୁଲା, ଯେଉଁଟାକି ଏସବୁ ବିଷୟରେ ତାର ଉଦାହରଣ ନେଇକରି ତୁମକୁ ବର୍ଣ୍ଣନା କରତେ ପଡ଼ିବ। ଓକେ, କ'ଣ ଲେଖିବ ଦେଖ, ଯେଉଁ ଉପକରଣ ଦ୍ୱାରା ଆମେ ସୌର ତାପରୁ ରୋଷେଇ କରିଥାଉ ତାକୁ ହିଁ ସୌର ଚୁଲା କୁହାଯାଏ। ସୌର ଚୁଲା ଗଠନ 3ଟି ଅଂଶକୁ ନେଇ ଗଠିତ। ପ୍ରଥମେ ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ ଏବଂ ପ୍ରତିଫଳନ, ଏବଂ ସୌର ଚୁଲାର କାର୍ଯ୍ୟ କ'ଣ ସେସବୁ ବିଷୟରେ ବର୍ଣ୍ଣନା କରି ଲେଖିବ। ବର୍ତ୍ତମାନ ଯିବା ବଂଶାନୁକ୍ରମ ବିପଦନ ହେଲା। ଏଠି ଦେଖ ସମଜାତୀୟ ଅଙ୍ଗ ଓ ଅନୁରୂପ ଅଙ୍ଗ ଜୀବବିଜ୍ଞାନ 2ଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ବିପଦନ ପ୍ରକ୍ରିୟା ବା ଇଭଲ୍ୟୁସନ୍ ପ୍ରକ୍ରିୟାକୁ ବୁଝେଇବାରେ ସାହାଯ୍ୟ କରେ। ଏହା ତୁମକୁ ଲେଖିତେ ପଡ଼ିବ। ବୁଝିଲ ତ, ସମଜାତୀୟ ଅଙ୍ଗ କ'ଣଟା, ଅନୁରୂପ ଅଙ୍ଗ କ'ଣ, ସେସବୁ ବିଷୟରେ ତୁମକୁ ବର୍ଣ୍ଣନା କରି ଲେଖିତେ ପଡ଼ିବ। ବୁଝିଲ ତ, ଏଇଠୁ ହେଲା ଇମ୍ପୋର୍ଟାଣ୍ଟ ରହିଛି। ତାହେଲେ ଡାରୱିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଲାଷ୍ଟ ରହିଲା ଯେଉଁଟାକି ଆମ ପରିବେଶ। ଓକେ, ଆମ ପରିବେଶରୁ ଏଠୁ ସବୁ ବର୍ଷ ଆସେ ଏବଂ ଏହା 2ଟା ଇମ୍ପୋର୍ଟାଣ୍ଟ ରହିଛି। ଦେଖ ଖାଦ୍ୟ ଶୃଙ୍ଖଳ ଏହାର ମହତ୍ତ୍ୱ ଆଲୋଚନା କର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ଆଉ ଗୋଟେ ସେକେଣ୍ଡ ରହିଛି ପରିସଂସ୍ଥା ଗାଠନିକ ଉପାଦାନର ଏକ ବିବରଣୀ ଦିଅ, ଯେଉଁଟାକି ପରିସଂସ୍ଥା କିପରି ଗଠନ ହୋଇଛି। ପ୍ରତ୍ୟେକ ଯଦି ପରିସଂସ୍ଥାକୁ କହିବା ମାନେ 4ଟି ଉପାଦାନକୁ ନେଇ ଗଠିତ, ଯେମିତିକି ଅଜୈବିକ ଉପାଦାନ, ସେକେଣ୍ଡ ଉତ୍ପାଦକ, ସେ ଯଦି 3rd ନମ୍ବରରେ ଭକ୍ଷକ, ଆଉ ଯଦି D ନମ୍ବରରେ ବା 4 ନମ୍ବରରେ ଅପଘଟକୁ, ଏଇ 4ଟା ଉପାଦାନ ନେଇକରି ଗୋଟେ ପରିସଂସ୍ଥା ଗଠିତ। ଓକେ, ଏସବୁ ତୁମେ ସର୍ଟକଟ୍ରେ କେମିତି ମନେ ରଖିପାରିବ ଏବଂ ସର୍ଟକଟ୍ କେମିତି ଆନ୍ସର୍ ଲେଖାଯାଏ। ଦେନ୍ ସେଇ ନମ୍ବର ଯେଉଁ ନମ୍ବରରେ ଦିଆଯାଇଛି ସେଠୁ କଣ୍ଟାକ୍ଟ କଲେ ତୁମକୁ ସବୁ ଡିଟେଲ୍ ବା ସର୍ଟକଟ୍ରେ କେମିତି ଆନ୍ସର୍ ଲେଖିପାରିବ, ସର୍ଟକଟ୍ରେ କେମିତି ମନେ ରଖିପାରିବ, ସବୁ ମିଳିପାରିବ PDF ସହିତ। ତେଣୁ ଯୋଗାଯୋଗ କରିପାରିବେ। ଓକେ, ପଢ଼ାପଢ଼ି ଜୋରଦାର ଚାଲୁ। ଓକେ, ବୋର୍ଡ଼ ଏକ୍ଜାମ୍ ପାଇଁ, ମେଟ୍ରିକ୍ ଏକ୍ଜାମ୍ ପାଇଁ ଅଲ୍ ଦ ବେଷ୍ଟ। ଧନ୍ୟବାଦ।